କରୁଛନ୍ତି ଟାୱଲ ଗୋଟେ ଘୁଡେଇକି। ଓଏ କିସ୍ କରୁଛ ତମେ ବାହାରଟା ଖରାରେ? କିସ୍ ସିନା করবে বারটা খরারে ঘর ভিতরে রইলে ঠান্ডা হয়ে যাও সেপাই উপর আসিনা টিকে খরা খাউতলি। বেশি খরা খাওন চলো ভাত খাইଯିବ। ନାଇଁ ହେ କାଲି ରାତିରେ ଯେଉଁ ମ୍ୟାରେଜ୍ ଯାଇଥିଲୁ ସେଠି ସେ ଚିକେନ୍ ଅଣ୍ଡା ମାଛ ଆହୁରି କି ସେଟା ବିରିୟାନୀ ଏସବୁ ଯାକ ଖାଇଦେଲି ନା କାଲି ମୋତେ ଆଉ ଦେହ ଭଲ ଲାଗୁନାହିଁ ଆଜି ଆଉ ଖାଇବି ନା ଆଜି ଉପବାସ କରିଦେବି ଭାବୁଛି। ଆଏ କି ସାଲା ହେଇ ତମକୁ ଏଠି କାନ୍ଦୁନ ର ସମସ୍ତ ଶୁଣିବେ ତଳକୁ ଆସ ଏଠି କାନ୍ଦ ରୋହେ କାନ୍ଦ ବୋଲେ କାନ୍ଦ ଦଉଛ କି ପାଇଁ କାନ୍ଦୁଛ ସେ କଇ କରେଲେ କାନ୍ଦ। କାଲି ତମେ ମତେ ଫଙ୍କସନ ରେ ପଚାରିଲ ନା ଖାଇଲ କି ନାଇଁ ବୋଲି। ହଁ ପେଟେ ଖାଇଦେଲି ବୋଲି ତ କହିଲ ମତେ। କିଛି ପେଟେ ନାଇଁ ଫେଟେ ନାଇଁ ତମ ରିସା ହବ ବୋଲି କହିଦେଲି ସେମିତି ମୁଁ ଗଲା ବେଳକୁ ସବୁ ସେ ବିରିୟାନୀ ମଟନ ଚିକେନ ସବୁ ସରିଗଲା ଭାତ ଡାଲି ବି ଖାଇବାକୁ ମିଳିଲା ନାହିଁ। ବଢିଆ ହେଇଛେ ତମକୁ ସେମିତିଆ ଖାବାର ଅଛି। ତମକୁ ତ ଯିବା ସାଙ୍ଗରେ କହିଲି ଚାଲ ହେ ଯିବା ଖାଇବା ବୋଲି କହିଲି ତମେ କଣ କହିଲ ନାଇଁ ମତେ ଟିକେ ଫଟୋ ଉଠେଇବାର ଅଛି ଫଟୋ ମନେ କାଢିବି ତାପରେ ଖାଇବି କହିଲ ତାପରେ ଗୋଟେ 10 ମିନିଟ୍ ପରେ ପଚାରିଲାରୁ ବରକନିଆ ଷ୍ଟେଜକୁ ଆସିନାହାନ୍ତି ବୋଲି କହିଲ ତାପରେ ଆସିଲା ପରେ ହେଲେ ଚାଲ ହେ ଯିବା ଖାଇବା ବୋଲି କହିଲାରୁ ନାଇଁ ଏବେ ଖାଇଦେଲେ ମୋର ଲିପଷ୍ଟିକ୍ ଖରାପ ହେଇଯିବ ଭଲ ଫଟୋ ମନେ ଆଇବ ନାହିଁ ମୁଁ ଷ୍ଟେଜ୍ ଯାଇକି ଫଟୋ କାଢିବି ତାପରେ ଯାଇ ଖାଇବି କହିଲ। ଆଉ ତମେ ଖାଇବ ଯେ ଗୋଟେ ଘଣ୍ଟାରେ 3 ଘଣ୍ଟା 10 ଘଣ୍ଟା ପରେ ସେ ଚିକେନ ମଟନ ସବୁ ଜଗିଥିବେ ତମକୁ ବଢିଆ ହେଇଛି ତ।